ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସରସ୍ୱତୀ ପୂଜାରେ ମୁଁ ମୋ ପୁଅ ସ୍କୁଲକୁ ଯାଇଥିଲି। ମୋ ପୁଅ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର, ନୂଆଗଡ଼। ସେଠି ଆମେ ପୂଜା କଲୁ ସରସ୍ୱତୀ ମାଆଙ୍କର। ସରସ୍ୱତୀ ମାଆଙ୍କର ପୂଜା କରିକି ସେଠି କୀର୍ତ୍ତନିଆ ଆସିଲେ, ସେଠି ସବୁ କୀର୍ତ୍ତନ ହେଲା। ଆପଣମାନେ ତ ଜାଣିଥିବେ, ସ୍କୁଲରେ ଛୋଟ ପିଲା, ଛୋଟ ପିଲାମାନଙ୍କର କେତେ ମାନେ ଝାମେଲା, କେତେ ପିଲା ସବୁ ପାଟି କରିଥାନ୍ତି। ଆଉ ଗୁରୁମା ସେଠି ତାଙ୍କୁ କହୁଥାନ୍ତି, ପିଲା ପାଟି କରନା, ପାଟି କରନା। ପିଲା କ'ଣ ସେ କଥା ବୁଝିଛନ୍ତି କି? ସେମାନେ କ'ଣ ଜାଣିଛନ୍ତି କି ପାଟି କରିବେନି? ଆଉ ସେଠି ପିଲାଙ୍କୁ ଚୁପ୍ କରି ହେଲାନି। ପିଲା ସେମିତି ହୋ ହାଲା କରୁଥାନ୍ତି, ହେଲେ ନନା ତାଙ୍କର ବେଦ ପଢ଼ିବାରେ ବ୍ୟସ୍ତ। ଆଉ ମୋ ପୁଅର ବଡ଼ ଗୁରୁଜୀ ପୂଜାରେ ବସିଥିଲେ, ଆଉ ଗୁରୁମା ସବୁ ତାଙ୍କର ସବୁ ପ୍ରିପେୟାର କରୁଥିଲେ, ରେଡ଼ି କରୁଥିଲେ ସବୁ ଜିନିଷ। ମୋ ପୁଅ ବହୁତ ଦୁଷ୍ଟାମି। ମୋ ପୁଅର ତ ଦୁଷ୍ଟ କହିଲେ ନ ସରେ। ପୂଜା କଲୁ। ପୂଜା କରିବା ପରେ ଆଉ ଗୁରୁମା ସେଠି ପ୍ରସାଦ ଦେଲେ, ଆମେ ସେଠି ଖାଇଲୁ। ଆପଣମାନଙ୍କର କେମିତି ପୂଜା ହେଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।